ଝରଣାର କୁଳୁକୁଳୁ ନାଦ ସାଙ୍ଗକୁ ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜିର ସମାହାର, ପୁଣି ତା ସାଙ୍ଗକୁ ବଡ଼ ବଡ଼ ଶିଳାଖଣ୍ଡ ଓ ଶିଳାଲିପି ମନ ମୋହିଥାଏ। ଏହି ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲାର ଅକ୍ଷରଶିଳା ଗାଁ। ବାରକୋଟ ବ୍ଲକ ପାହାଡ଼ାପଶି ଛକଠାରୁ ରାଉରକେଲା ରାସ୍ତାରେ ପ୍ରାୟ 7 କିଲୋମିଟର ଦୂର ବ୍ରାହ୍ମଣୀ ନଦୀ ତଟରେ ଅବସ୍ଥିତ ଏହି ଗାଁ। ଏଠାରେ ରହିଛି ଆଶ୍ଚର୍ଯ୍ୟ କଲାଭଳି ଅନେକ ଖୋଦିତ ଶିଳାଖଣ୍ଡ, ବିଭିନ୍ନ ପଶୁ, ପକ୍ଷୀ ଓ ସରୀସୃପ ଆକୃତିର କଳାକୃତି। ଖାଲି ଏତିକି ନୁହେଁ, ଏହି ଶିଳାଲିପି ଗ୍ରାମବାସୀଙ୍କ ଆଧ୍ୟାତ୍ମିକ ଭାବନା ସହ ମଧ୍ୟ ଜଡ଼ିତ ହୋଇ ରହିଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଶିଳାଲିପି ବ୍ରାହ୍ମଣୀ ଗର୍ଭରେ ଲୀନ ହୋଇସାରିଥିବା କୁହାଯାଏ। ଏଇ ଗାଁରେ ଗୋଟିଏ ପଥର ଉପରେ କିଛି ଅକ୍ଷର ଲେଖା ହେଇଥିବାର ଦୃଷ୍ଟି ଆକର୍ଷଣ କରିଥିଲେ ରାଜା ବାସୁଦେବ ସୁଢଳ ଦେବଙ୍କୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜା ବାସୁଦେବ ସୁଢଳ ଦେବ ଏଇ ଗାଁ ନାଁଟି ଅକ୍ଷରଶିଳା ରଖିଥିଲେ। ଗାଁର ଏପରି ନାମକରଣରେ ରହିଛି ଏକ କିମ୍ବଦନ୍ତୀ। ଅଷ୍ଟମ ଖ୍ରୀଷ୍ଟାବ୍ଦରେ ବୌଦ୍ଧ ଭିକ୍ଷୁକମାନେ ଏହି ବ୍ରାହ୍ମଣୀ ଅବବାହିକାରେ ବିହାର ନାଳନ୍ଦାରୁ ଓଡ଼ିଶାର ରତ୍ନଗିରି ଅଭିମୁଖେ ଯିବା ଆସିବା କରୁଥିଲେ। ଏହି ସମୟରେ ସେମାନେ ଏଠାରେ ବିଶ୍ରାମ ନେଉଥିଲେ। ଆଉ ସେତିକି ବେଳେ କେତେକ ଶିଳାଖଣ୍ଡ ଉପରେ ପାଲି ଭାଷାରେ କିଛି ଲିପି ଖୋଦିତ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଶିଳାଖଣ୍ଡଗୁଡ଼ିକୁ ବାମଣ୍ଡା ରାଜା ସାର୍ ବାସୁଦେବ ସୁଢଳ ଦେବ ଠାବ କରିବା ସହିତ ସେଠାରେ ଜନବସତି ସ୍ଥାପନ କରିଥିଲେ। ସେହି ଖୋଦିତ ଲିପି ଅନୁସାରେ ରାଜା ସାର ବାସୁଦେବ ସୁଢଳ ଦେବ ଏହି ଗାଁର ନାଁ ଅକ୍ଷରଶିଳା ନାମିତ କରିଥିଲେ। ବର୍ତ୍ତମାନ ଯଦି ସରକାର ତାକୁ ପୁନରୁଦ୍ଧାର କରିବା ପାଇଁ ଚାହିଁବେ, ସେଗୁଡ଼ିକ ପୁନରୁଦ୍ଧାର ହେଇପାରିବ ଏବଂ ବୌଦ୍ଧ ଭିକ୍ଷୁମାନଙ୍କ ଉପରେ ଗବେଷଣା କଲେ ଆହୁରି ବହୁତ କିଛି ଜିନିଷ ଜଣାପଡ଼ିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହା ବିଶେଷ ସହାୟକ ହେବ। କେବଳ ଏତିକି ନୁହେଁ, ଦେବଗଡ଼ ଜିଲ୍ଲାର ବାରକୋଟ ସ୍ଥିତ ବ୍ରାହ୍ମଣୀ ଅବବାହିକାରେ ଆହୁରି ଅନେକ ବୌଦ୍ଧ କୀର୍ତ୍ତିରାଜିର ସନ୍ଧାନ ମିଳିଥିବା ବେଳେ ରେଙ୍ଗାଲି ନଦୀବନ୍ଧ ଯୋଜନା ଦ୍ୱାରା ସେ ସବୁ ଜଳମଗ୍ନ ହୋଇଯାଇଛି। ହେଲେ ଗ୍ରୀଷ୍ମ ଋତୁରେ ଶୁଷ୍କ ନଦୀ ଗର୍ଭରେ ବୌଦ୍ଧ କୀର୍ତ୍ତିର ଅଂଶବିଶେଷ ଦେଖିବାକୁ ମିଳିଥାଏ। ବିଡ଼ମ୍ବନାର ବିଷୟ ଯେ ସ୍ଥାନୀୟ ପ୍ରଶାସନ କିମ୍ବା ସରକାର କାହାରି ତିଳେ ହେଲେ ବି ଆଗ୍ରହ ପରିଲକ୍ଷିତ ହୋଇନାହିଁ। ଫଳରେ ବଣମଲ୍ଲୀ